ହ୍ୟାଲୋ ଦୋସ୍ତ, ନମସ୍ତେ, ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁଗଣ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଲଜିକ୍ ଜିକେମେ। ତ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ବନ୍ଧୁ, ଷ୍ଟାର୍ଟ କରିବା ପୂର୍ବରୁ ମୋର ଆପଣମାନଙ୍କ ପାଖରେ ଗୋଟେ ଅନୁରୋଧ, ଯଦିଓ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନାହିଁ କରିଛନ୍ତି, ତେବେ ତଳେ ଦିଆଯାଇଥିବା ନାଲ କଲର୍ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇକିରି ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓଟିକୁ ଅପଲୋଡ଼ କରିବି ତାହା ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଆସିବ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଚାଲନ୍ତୁ। ଆଗାମୀ ଅଧ୍ୟାୟରେ ପଚରାଯାଇଥିବା ପ୍ରଶ୍ନ, କେଉଁ ରଶ୍ମି ପ୍ରଭାବରେ ଚର୍ମ କର୍କଟ ରୋଗ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ଅତି ବାଇଗଣିଆ। ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ଆମ ଓଡ଼ିଶାର ହ୍ରଦମାନଙ୍କର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଚିଲିକା ଏବଂ ଅଂଶୁପା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମୁଖ୍ୟ ନଦୀମାନଙ୍କର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଇଯିବ ମହାନଦୀ, ବ୍ରାହ୍ମଣୀ, ବୈତରଣୀ ଏବଂ ଇତ୍ୟାଦି ଇତ୍ୟାଦି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠୁ ବଡ଼ ନଦୀର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଇଯିବ ମହାନଦୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ବ୍ରାହ୍ମଣୀ ନଦୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀ ଗୁଡ଼ିକ ମହାନଦୀର ଶାଖା ଅଟନ୍ତି? ଏହାର ସଠିକ୍ ଉତ୍ତର ହେଇଯିବ କାଠଯୋଡ଼ି, କୁଆଖାଇ, ଦେବୀ, ଗୟା ଇତ୍ୟାଦି। ପରବର୍ତ୍ତୀ ପ୍ରଶ୍ନ, ସାତକୋଶିଆ ଗଣ୍ଡ କେଉଁ ନଦୀରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଇଯିବ ମହାନଦୀ। ପରବର୍ତ୍ତୀ ପ୍ରଶ୍ନ, ମହାନଦୀର କେଉଁ ସ୍ଥାନରେ ଜଳଭଣ୍ଡାର ନିର୍ମିତ ହୋଇଅଛି? ଏହାର ସଠିକ୍ ଉତ୍ତର ହେଉଛି ହୀରାକୁଦଠାରେ। ପରବର୍ତ୍ତୀ ପ୍ରଶ୍ନ, ମଧ୍ୟପ୍ରଦେଶ ଅମରକଣ୍ଟକ ମାଳଭୂମିରୁ ଓଡ଼ିଶାର କେଉଁ ନଦୀ ବାହାରିଛି? ଏହାର ସଠିକ୍ ଉତ୍ତର ହେଉଛି ମହାନଦୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ହ୍ରଦର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଚିଲିକା। ପରବର୍ତ୍ତୀ ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ, ଓଡ଼ିଶାର କେଉଁ ନଦୀରେ ଡୁଡୁମା ଜଳପ୍ରପାତ ଅଛି? ଏହାର ସଠିକ୍ ଉତ୍ତର ହେଉଛି ମାଛକୁଣ୍ଡ ନଦୀ। ଆଜିର ବୋନସ୍ ପ୍ରଶ୍ନ, ପୃଥିବୀ କେନ୍ଦ୍ରରେ କୌଣସି ବସ୍ତୁର ଓଜନ କେତେ? ଏହାର ଉତ୍ତର ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ, ନଚେତ୍ ମୁଁ ଏହାର ଉତ୍ତର ଆପଣମାନଙ୍କୁ ପୂର୍ବ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଆଜିର ଭିଡ଼ିଓକୁ ଏଇଠୁ ସମାପ୍ତ କରିବା। ଧନ୍ୟବାଦ।